ପରାଜୟ ପରେ ବି ଭାଙ୍ଗୁନି ବିଜେଡିର ଅହଙ୍କାର। ନିର୍ବାଚନ ହାରିବାର 4 ମାସ ନ ପୂରୁଣୁ ବିଜେଡି ବିଧାୟକଙ୍କ ବିତଣ୍ଡା ଯୁକ୍ତି। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସ। ପ୍ରମିଳାଙ୍କୁ ଜୟନାରାୟଣଙ୍କ କଟା କାଉଣ୍ଟର, ସାହାଙ୍କ ଗୋଟିଏ ସିଟିରେ ବିଜେଡି ଭାଙ୍ଗିଯିବ କହିଲେ ଜୟନାରାୟଣ। ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲ୍ରେ ଭାଙ୍ଗିଯିବ। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବୟାନ ଆଉ ରହିବନି ବିଜେଡି। ସେପଟେ ବିଜେପିରେ ସାମିଲ ହେଲେ ଗୋନ୍ଦିଆ ବ୍ଲକ ଅଧ୍ୟକ୍ଷା, 24 ବର୍ଷ ଶାସନରେ ଥିଲେ, ଏବେ ବିରୋଧୀ ଆସନରେ ବସିଲେ। 19 ନିର୍ବାଚନରେ 112 ସିଟ୍ ଜିତି ଏକା ସରକାର ଗଢ଼ିଥିବା ବିଜେଡି ଏଥର 51କୁ ଖସି ଆସିଲା। 24 ବର୍ଷର ସରକାରକୁ ଲୋକେ ପରିବର୍ତ୍ତନ କରିଥିଲେ ବି ଭାଙ୍ଗୁନି ବିଜେଡିର ଅହଙ୍କାର। ବିଜେଡି ଆଜି ବି ଏକ ନମ୍ବର, ଓ ଆଜି ବି ଯଦି ନିର୍ବାଚନ ହୁଏ ତେବେ ବିଜେଡି 140 ସିଟ୍ ଜିତିବ ବୋଲି ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଗୋଟିଏ ପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ପରେ ଜଣେ ନେତା ଦଳର ପରାଜୟ ଓ ବରିଷ୍ଠଙ୍କୁ ଅଣଦେଖା ନେଇ ପ୍ରଶ୍ନ ଉଠାଇବାରେ ଲାଗିଛନ୍ତି। ତେବେ ପ୍ରସଙ୍ଗକୁ ଏଡ଼ାଇ ଗଣମାଧ୍ୟମ ଉପରେ ଦୋଷ ଠେଲିଛନ୍ତି ପ୍ରମିଳା। ତେବେ ପ୍ରମିଳାଙ୍କୁ କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି ବିଜେଡି 40 ସିଟ୍ ଆଗ ଜିତି ଦେଖାନ୍ତୁ। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। କେଉଁଠି କେହି ବିଷୟ ଉଦ୍ଗାର କରୁନାହାନ୍ତି, ଆପଣଙ୍କ ମିଡ଼ିଆ ବିଷୟ ଉଦ୍ଗାର କରୁଛି, ଲୋକ ସାଧାରଣ କର୍ମୀ ଆମର କେଉଁ କର୍ମୀ ବିଷୟ ଉଦ୍ଗାର କରୁଛି କହିଲେ? 40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ। ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲ୍ରେ ଭାଙ୍ଗିଯିବ। ଏହାରି ଭିତରେ ବିଜେଡିକୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଗୋନ୍ଦିଆର ବିଜେଡି ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ। ରୀନାଙ୍କ ସହ ପ୍ରାୟ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାସଭବନରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିରେ ଆଉ ଦ୍ୱିତୀୟ ପିଢ଼ି ନେତା ନଥିବାରୁ ଆଗକୁ ଆଉ ବିଜେଡି ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମୋତେ କୁହନ୍ତୁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ କରିଛି ନା ଭୁଲ କରିଛି ଆପଣମାନେ ସେଟା? ଭାରତୀୟ ଜନତା ପାର୍ଟି ହିଁ ରହିବ, ଆଉ ବିଜେଡ଼ିର ସ୍ଥାନ ନାହିଁ। କାହିଁକି ନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବୟସାଧିକ କାରଣରୁ ସେ ସମୟ ଦେଇପାରିବେ ନାହିଁ, ସଂଗଠନ କରିପାରିବେ ନାହିଁ। 24 ନିର୍ବାଚନ ପରାଜୟ ପରେ ବିଜେଡ଼ିରେ ଏବେ ଗୃହ ଯୁଦ୍ଧ ସ୍ଥିତି, ଯାହାର କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ। କିଏ ଦଳ ଛାଡ଼ିଲେଣି ତ ଆଉ କିଏ ପାଣ୍ଡିଆ ନାମ ନେତା ନଥିଲେ କହି ସ୍ୱର ବଦଳାଇଲେଣି, ହେଲେ ଦଳୀୟ ସୁପ୍ରିମୋଙ୍କ ଗୁଡ୍ ବୁକ୍ରେ ଏବେ ବି ପାଣ୍ଡିଆନ। ଦଳରେ ବିଶୃଙ୍ଖଳା ସ୍ଥିତି ଧୀରେ ଧୀରେ ବଢ଼ୁଥିବା ବେଳେ ନବୀନ ଏବେ ବି ନୀରବ। ଆଗକୁ ବିଜେଡି ଦଳ ସ୍ଥିତି କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ଉମେଶଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।